ବିନା ହାତରେ ନିଜ ଭାଗ୍ୟ ଲେଖିଲେ ଭିନ୍ନକ୍ଷମ ଖେଳାଳି। ଆପଣ ତାଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ୱାଘମା ଗ୍ରାମର 34 ବର୍ଷୀୟ ଦିବ୍ୟାଙ୍ଗ କ୍ରିକେଟର ଅମିର ହୁସେନ ଲୋନ୍ ଜମ୍ମୁ କାଶ୍ମୀରର ପାରା କ୍ରିକେଟ ଦଳର ଅଧିନାୟକ ଭାବେ କାର୍ଯ୍ୟ କରୁଛନ୍ତି। 2013 ମସିହାରେ ଜଣେ ଶିକ୍ଷକ ତାଙ୍କ ପ୍ରତିଭାକୁ ଆବିଷ୍କାର କରି ପାରା କ୍ରିକେଟ ସହ ପରିଚିତ କରାଇବା ପରେ ତାଙ୍କ କ୍ରିକେଟ ଯାତ୍ରା ଆରମ୍ଭ ହୋଇଥିଲା। 8 ବର୍ଷ ବୟସରେ ବାପାଙ୍କ ମିଲରେ ଏକ ଦୁର୍ଘଟଣାରେ 2 ହାତ ହରାଇଥିବା ଅମିର କ୍ରିକେଟ ଦୁନିଆରେ ଏକ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଛନ୍ତି। ସେ ନିଜ ପାଦରେ ବୋଲିଂ କରିବା ସହ କାନ୍ଧ ଓ ବେକ ମଧ୍ୟରେ ବ୍ୟାଟ୍ ଧରି ବ୍ୟାଟିଂ କରିଥାନ୍ତି। ଏତେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ସତ୍ତ୍ୱେ ଅମିରଙ୍କ ଖେଳ ପ୍ରତି ଉତ୍ସାହ ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ଦୁର୍ଘଟଣା ପରେ ଚ୍ୟାଲେଞ୍ଜିଂ ସମୟରେ ସରକାର ସହାୟତା ପ୍ରଦାନ କରିନଥିବା ସେ ପ୍ରକାଶ କରିଛନ୍ତି। ନିକଟରେ ANIର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲର ଅପଲୋଡ୍ ହୋଇଥିବା ଏକ ଭିଡିଓରେ ଏହି କ୍ରିକେଟର ବାମ କାନ୍ଧ ଏବଂ ବେକ ମଧ୍ୟରେ ବ୍ୟାଟ୍ ଧରି ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଛି। ଏହାପରେ ସେ ନିଜ ଡାହାଣ ଗୋଡ଼ରେ ବଲ୍ ଧରି ବୋଲିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ସେ ମଧ୍ୟ କହିଛନ୍ତି, ଦୁର୍ଘଟଣା ପରେ ମୁଁ ଆଶା ହରାଇ ନଥିଲି ଏବଂ କଠିନ ପରିଶ୍ରମ କରିଥିଲି। ମୁଁ ନିଜେ ସବୁକିଛି କରିପାରିବି ଏବଂ ମୁଁ କାହା ଉପରେ ନିର୍ଭରଶୀଳ ନୁହେଁ। ଦୁର୍ଘଟଣା ପରେ ମୋତେ କେହି ସାହାଯ୍ୟ କରିନଥିଲେ, ଏପରିକି ସରକାର ମଧ୍ୟ ମୋତେ ସମର୍ଥନ କରିନଥିଲେ, କିନ୍ତୁ ମୋ ପରିବାର ସବୁବେଳେ ମୋ ପାଇଁ ରହିଥିଲା। ଏହିପରି ଦମଦାର ଖବରଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।